ମୁଁ ଆଜି କ'ଣ କରୁଛୁ? ଆଜି ବା ବୋଇତାଳୁ ଫୁଲକୁ ବଡ଼ା କରିବା। ଏଟାକୁ ଫୁଲୁରି କୁହନ୍ତି, ବୋଇତାଳୁ ଫୁଲ ଫୁଲୁରି। ଏଇ ଯେଉଁ ଚାଉଳକୁ ବଟା ହେଇଛି, ସବୁ ବଟା ହେଇକି ଏ ଫୁଲର ବୁଡ଼େଇକି ତାକୁ ଛଣାଯିବ। କେମିତି ଛାଣୁଛି ଦେଖା। ଏଠୁ ଗୋଟେ କ'ଣ ମାଛ ଅଛି ନା କ'ଣ? ଆଜି ଶିଳା ମାଛ ଝୋଳ ତରକାରୀ ହବ। ଶିଳା ମାଛ ଆଳୁ ପକେଇ ଝୋଳ ହବ, ଆଉ କଲରା ଆଳୁକୁ ତାକୁ ଭଜା ହବ, ଆଉ ବୋଇତାଳୁ ଫୁଲକୁ ବଡ଼ା ହବ। ବୋଇତାଳୁ ଫୁଲ ତୁ ଖାଇବୁ ନା? ସବୁଦିନ ତ ବେସନରେ ଖାଉଛୁ, ଆଜି ଚାଉଳର ବନେଇଛୁ ଗୋଟେ ଖାଇବୁ ନୂଆ ରେସିପି। ଏଟା ଆଗକାଳିଆ ଲୋକ ବନେଇ ଖାଆନ୍ତି ଏମିତି। ଚାଉଳର ଏବେ ତ ସବୁ ବେସନରେ ବନାଉଛନ୍ତି ଆଉ, କିନ୍ତୁ ଚାଉଳର ଟେଷ୍ଟ ଭଲ ଲାଗିବ। ଆଉ ଆମ ଫ୍ରେଣ୍ଡସ୍ ମାନଙ୍କୁ ବି କହିଦେ, ସେମାନେ ବନେଇକି ଖାଇବେ। ଆଉ ଚାଉଳରେ ଟେଷ୍ଟ ଲାଗିବ। ଯାହାର ଫୁଲଟା ନାହିଁ ଧର, ବୋଇତାଳୁ ଏବେ କରିନାହାନ୍ତି ଚାଷ, ଆଉ ମାର୍କେଟରୁ ଆମକୁ ନା ନା ଆମ ବାଡ଼ିକି ଆସନ୍ତୁ ନେଇଯିବେ। ଆମର ସବୁବେଳେ ସବୁ ଟାଇମ୍ରେ ଆଭେଲେବୁଲ୍ ରହୁଛି ବୋଇତାଳୁ ଫୁଲ। ଆଉ ବୋଇତାଳୁ ବୋଇତାଳୁ ଗଛ ସବୁବେଳେ ଆମ ବାଡ଼ିରୁ ପାଇବେ। ଚାଉଳ ଗୁଣ୍ଡ ବି ସବୁ ପକେଇଦେଲୁ, କ'ଣ କରିବୁ? ଯେତିକି ଆବଶ୍ୟକ ମୁହଁରେ ଲଗେଇଥାନ୍ତି। ମୁହଁରେ ଲଗେଇଲେ କ'ଣ ହବ? ଚାଉଳ ଗୁଣ୍ଡ ଚୁନାକୁ ଲଗେଇବା କଥା। ହଁ, ସେଇ ଚୁନା ଚୁନାକୁ ଲଗେଇଲେ ଗ୍ଲେଜ୍ ହବ ମୁହଁ। ଆଉ ଗୋଟେ ଟିପ୍ସ ଦେଉଛି ଆପଣମାନଙ୍କୁ, ଶୁଣନ୍ତୁ ଫ୍ରେଣ୍ଡସ୍। ଚାଉଳ ଗୁଣ୍ଡକୁ ତାକୁ ମସାଜ କରନ୍ତୁ ମୁହଁରେ, ହଳଦୀ ସହିତ ମିକ୍ସ କରିକି ମୁହଁ ଗ୍ଲେଜ୍ କରିବ। ଏଇଟା ମଝିରେ ମଝିରେ ପୁଣି ମାଛଟା ପକାଇ, ବର୍ତ୍ତମାନ ମାଛ ପଡ଼ିଲା। ଦେଖନ୍ତୁ ମୁଁ ଏବେ ନୋଟ୍ ଦେଲି, ନୋଟ୍ ଦେଲା ବେଳେ କେମିତି ଗୋଲ୍ଡେନ୍ କଲର୍ ହେଇଯାଇଛି। କି ଟେଷ୍ଟି ଲାଗିବ, ଭଲ ଲାଗେ ମୋତେ ଏଇ ଚାଉଳରେ ବନେଇ ଖାଇବା ପାଇଁ, ବେସନ ଭଲ ଲାଗେ। ଚାଉଳରେ ଟିକେ ମସଲା ଦେଉଥିଲେ, ଜିରା ଆଉ ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଲୁଣ ଏମିତି ସବୁ ପକେଇଦେବେ ଚାଉଳରେ, ହଳଦୀ। ଯେଉଁମାନଙ୍କର ବୋଇତାଳୁ ଫୁଲ ଫୁଲୁରି ପସନ୍ଦ ଆଉ ସେମାନେ କମେଣ୍ଟରେ ଜଣାନ୍ତି। ମୁଁ ତ ଏବେ ନୂଆ ନୂଆ ଭିଡ଼ିଓ କରୁଛି, ମୋ ଭିଡ଼ିଓକୁ ଏତେ କେହି ଦେଖୁନାହାନ୍ତି। ଆଉ ଦେଖନ୍ତୁ ରେସିପି ଗୁଡ଼ାକ ବନେଇ ଖାଆନ୍ତୁ, ଭଲ ଲାଗିବ। ଯଦି ବୋଇତାଳୁ ଦରକାର କମେଣ୍ଟରେ ଜଣାନ୍ତୁ, ଆମର ପାର୍ସଲ କରିକି ମୁଁ ପଠାଇଦେବି, କୋରିଅର କରିଦେବି, ଆଡ୍ରେସ୍ ପଠାନ୍ତୁ। ଅଦିନର ଫୁଲ ଗୁଡ଼ାକ ବନେଇ ଟେଷ୍ଟ ଲାଗିବ ଖାଇବେ। ବର୍ଷା ଦିନ ଅପେକ୍ଷା ଏଦିନରେ କରିକି ଏଗୁଡ଼ା ବନେଇକି ଖାଆନ୍ତୁ, ଭଲ ଲାଗିବ। ଆଉ କେଉଁମାନଙ୍କର ବୋଇତାଳୁ ଫୁଲ ବଡ଼ା ଫୁଲୁରି ପସନ୍ଦ ସେମାନେ କମେଣ୍ଟରେ ଜଣାନ୍ତୁ, ଆଉ ଫୁଲ କାହାର ଦରକାର ସେମାନେ ଜଣାନ୍ତୁ, ମୁଁ କୋରିଅର କରିଦେବି। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ମୋ ରେସିପି ଗୁଡ଼ା ଦେଖନ୍ତୁ କେମିତି ଲାଗୁଛି, ଥରେ ବନେଇକି ଖାଆନ୍ତୁ, ସେୟାର କରିବେ। ହଁ, A few moments later ଆସନ୍ତୁ ମାଛ ତରକାରୀ ମୁଁ ଏଇନା ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ ମୁଁ କେମିତି ବନଉଛି ମାଛ ତରକାରୀ। ଇଏ ହେଉଛି ପେଷ୍ଟ ବନେଇଛି ମୁଁ, ଅଦା ରସୁଣ ପିଆଜ ଜିରା ଲଙ୍କା ସବୁ ରଙ୍ଗ ମିକ୍ସ କରିକି ପେଷ୍ଟ ବନେଇଛି। ବହୁତ ପ୍ରକାର ତରକାରୀ ଦେଖିଥିବେ ନେଟ୍ରେ ଆଉ ବନେଇକି ବି ଖାଉଥିବେ, ଆଉ ଆମେ ଏମିତି ବନେଇକି ଆଜି ଗୋଟେ ରେସିପି ବନଉଛି ମୁଁ, ଖାଆନ୍ତୁ ଏମିତି ବନେଇକି ପୁରା ସାଙ୍ଗେ ସାଙ୍ଗେ। ଏଇଟା ସରିଯିବ ରନ୍ଧା 10 ମିନିଟ୍ରେ ପଡ଼ୁଛ, ଶିଳା ମାଛ ଆଳୁ ତରକାରୀ।
ସେତିକି ହୋଇଗଲା ପରେ ମସଲାଟା ଟିକେ ଚିଲି ପାଉଡ଼ର ହଳଦୀ ପାଉଡ଼ର ଗରମ ମସଲା ଚାରି ଜଣ ଶୁଣିଲି ସେଥିପାଇଁ ଅଳ୍ପ ତରକାରୀ ରନ୍ଧା ହେଉଛି ଆପଣଙ୍କ ଅନୁଯାୟୀ ମସଲା ଦେବେ ସ୍ୱାଦ ଅନୁଯାୟୀ ଲୁଣ ଦେବେ ଆଉ ଗୋଟେ ମୁଁ ଏଇନା ବର୍ତ୍ତମାନ ପିଇଛି ଦେବି ଆଉ ପ୍ରତ୍ୟେକ ଗୃହିଣୀମାନଙ୍କ ପାଇଁ ଏଇ କାଚ ପାତ୍ରରେ ଲୁଣ ରଖନ୍ତୁ ପ୍ଲାଷ୍ଟିକ୍ ଡବାରେ ରଖନ୍ତୁନି ଘର ଅନିଷ୍ଟ ହେବ କାଚ ପାତ୍ରରେ ରଖନ୍ତୁ ଘର ମଙ୍ଗଳ ହେବ ଲୁଣ ତଳେ ପକେଇବେନି ଲୁଣ ତଳେ ପକେଇଲେ ବହୁତ କ୍ଷତି ହୁଏ ଲୁଣ ବଢେ ତଳେ ଟୋଟାଲ ପକେଇବେନି ଯଦି ବାଇଚାନ୍ସ ବୋଟରେ ପଡ଼ିଗଲା ତାହେଲେ ଉଠେଇକି ପାଣିରେ ଭିଜେଇ ଦେବେ ସେମିତି ପାଣି ପକେଇଦେବେ ସେଠି ଆପଣମାନେ ଜାଣିଥିବେ ହେଲେ ମୁଁ ଆଉ ଥରେ କହିଦେଉଛି ଶୁଣନ୍ତୁ ଟମାଟୋ ଛିଟିବା ପାଇଁ ଥାଳିଟା ଢାଙ୍କିଦେବେ ଦେଖନ୍ତୁ ଟମାଟୋ ବି ହେଇଯାଇଥିଲା ନା ମଟର ଭଲ ହେଇଯାଇଥିଲେ ମୁଁ ଗ୍ରାଇଣ୍ଡର କରିଦିଏ ବଟ୍ ଆଉ କ'ଣ କଲେ ଏମିତି ଜିନିଷ କାଢ଼ିଦେବା ଆଉ ଦେଖନ୍ତୁ ଟମାଟୋ ହେଇଗଲା ଆଳୁ ଏପଟେ ମୁଁ ଭାଜିକି ରଖିଥିଲି ଆଳୁକୁ ପକେଇଦେବା ସିଝେଇଲେ ଭଲ ଲାଗୁନି ତାକୁ ଭାଜିଦେବେ ପାଣି ଦେଇଦେବା ଆମର ତିନି ଜଣ ପଛ ଆଉ ଆମର ଲୋକ ଲଗେଇକି ଚାରି ଜଣ ହେଲେ ଚାରି ଜଣ ପାଇଁ ପ୍ରସ୍ତୁତ ମାଛ ପକେଇ ଏଇଟା ଫୁଟିଲା ପରେ ପପୁ ଖାଇ
ଦେଖନ୍ତୁ ମାଛ ତରକାରୀ ଆଉ ବୁଇତାଳୁ ଫୁଲ ବରା ଆଉ ଏପଟରେ କଲରା ଆଳୁ ଭଜା ପ୍ରସ୍ତୁତ ହେଇଗଲା ଆଜିର ଆମର ଖାଇବା। ରୋଷେଇ ଏତିକି ହେଇଥିଲା, ତିନି ଜଣ ଖାଇବୁ ଆଉ କେତେ ଆଇଟମ୍ କରିବୁ ଏତିକି ଥାଉ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ଆଜିର ଆମର ଏଇ ରେସିପି, ଶିଳା ମାଛ ତରକାରୀ ଆଉ ବୋଇତାଳୁ ଫୁଲ ବରା କଲରା ଆଳୁ ଭଜା ପ୍ରସ୍ତୁତ ହେଇସାରିଛି। କେଉଁମାନଙ୍କର ଏଇ ତିନି ପ୍ରକାର ଆଇଟମ୍ ପସନ୍ଦ କମେଣ୍ଟରେ ଜଣାଇବେ। ଓକେ, ଖାଇବେ ଯଦି ଆସନ୍ତୁ, ମୋ ଉପରେ ମୋତେ ଭୋକ ଲାଗିଲାଣି, ଏବେ ଯାଇକି ମୁଁ ଖାଇବି। କେଉଁମାନଙ୍କର ପସନ୍ଦ କମେଣ୍ଟରେ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓକୁ ଆଜି ଏତିକିରେ ରଖୁଛି, ମୁଁ ପୁରା ଏକ୍ସାଇଟେଡ଼ ଅଛି ମାଛ ଖାଇବି। ମୁଁ ତିନି ଦିନ ହେଲା ମାଛ ଖାଇନି, ଶନିବାର ରବିବାର ସୋମବାର, ଆଜି ମୁଁ ପୁରା ଖାଇବି ଶିଳା ମାଛ ତରକାରୀ। ମୁଁ ରହୁଛି, ଆପଣମାନେ ବି ଖାଆନ୍ତୁ।